ରାଜ୍ୟଧର ନାୟକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଚାକିରିରୁ ଅବସର ପରେ ଛୋଟ ବେଳେ ଥିବା ଗଛ ଲଗାଇବା ନିଶା ତାଙ୍କୁ ଟାଣି ନେଇଥିଲା ଚାଷ ଜମିକୁ। ଭୁବନେଶ୍ୱର ଆଇଙ୍ଗିଣାରେ ଥିବା କେନ୍ଦ୍ରୀୟ ଉଦ୍ୟାନ କୃଷି ଗବେଷଣା କେନ୍ଦ୍ରରେ ଚାଷ ବିଷୟରେ ଶିଖି ଏବଂ ତାଙ୍କ ପରାମର୍ଶ କ୍ରମେ ଆରମ୍ଭ କରିଥିଲେ ଦୁଇ ଏକର ଜମିରେ ଚାଷ, ଯାହାକି ଆଜିକା ଦିନରେ ଚାଷରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି 3 ଜଣ ଶ୍ରମିକଙ୍କୁ ଚାଷ ଜମିରେ ନିୟୋଜିତ କରିଛନ୍ତି। ସବୁ ଖର୍ଚ୍ଚ ଯାଇ ପ୍ରତିଦିନ 2000 ଟଙ୍କାରେ ମାସିକ 60,000 ଟଙ୍କା ଲାଭ କରୁଛନ୍ତି। ଅବସର ଗ୍ରହଣ କରିବାର ବର୍ଷ ପୂର୍ବରୁ ବି ଚାଷ କାମ ମୋର ଗୋଟେ ଆଗ୍ରହ ଥିଲା ଛୁଆବେଳୁ, ଯେ ଗୋଟେ ଗଛ କେମିତି ଲଗାଇବା, ଗଛଟା ଆମକୁ ଅମ୍ଳଜାନ ଦେଉଛି ଲୋକଙ୍କ ସୁରକ୍ଷା ପାଇଁକା, ଅମ୍ଳଜାନଟା ନିହାତି ଦରକାର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁକା। ସେଥିପାଇଁ ମୁଁ ସବୁବେଳେ ଚାହୁଁଛି ଗଛ ଲଗାଇବା, ଫସଲ କରିବା, ପରିବାପତ୍ର କରିବା। ସେଥିପାଇଁ ମୁଁ ଗୋଟେ ଉତ୍ସାହିତ ହୋଇକି ବର୍ତ୍ତମାନ ଏ ପରିବା ଚାଷ ଇଏ ସିଏ କରୁଛି। ପରିବା ଚାଷ ଭିତରେ ମୁଁ ବର୍ତ୍ତମାନ କରୁଛି, ଆମର ଭାରତବର୍ଷରେ 80 ଭେରାଇଟିର ପୋଟଳ ଅଛି, ତା ଭିତରୁ ଯେଉଁ ପୋଟଳଟା ମୁଁ କରୁଛି ତା ନାଁ ହେଉଛି ସ୍ୱର୍ଣ୍ଣ ଆଲୌକିକ। ଏଇଟା ସର୍ବାଧିକ ଅମଳକ୍ଷମ, ମାନେ କଳ୍ପନା ହେବାରେ ଯେତିକି ଅମଳ ହେବ ମାନେ ସର୍ବାଧିକ ଅମଳକ୍ଷମ। ଆଉ ଗୋଟେ କାଙ୍କଡ଼ ମୁଁ କରୁଛି 3 ଭେରାଇଟିର, ଗୋଟେ ହେଉଛି ଶାନ୍ତି କାଙ୍କଡ଼, କାଙ୍କଡ଼ ନାଁ ଶାନ୍ତି, ସେଇଟା ଦେଶୀର ହାଇବ୍ରିଡ଼୍ଟା, ଦେଶୀଠୁ ଟିକିଏ ବଡ଼ କିନ୍ତୁ ଦେଖିବ ସ୍ୱାଦିଷ୍ଟ, ଦେଖିବାକୁ ବି ସୁନ୍ଦର। ଆଉ ଗୋଟା ରହୁଛି ଆମର ଗୌରବ ଭେରାଇଟି, ଆଉ ଗୋଟା ରହୁଛି କ୍ରିଷ୍ଣା ଭେରାଇଟି। ଭେରାଇଟିର କେଉଁ କେଉଁ ପନିପରିବା ଗଛ ସବୁ ଲଗାଇଛ? ମୁଁ ବର୍ତ୍ତମାନ ଲଗାଇଛି କାଙ୍କଡ଼ ଲଗାଇଛି, ପୋଟଳ ଲଗାଇଛି, ତାପରେ ଆମର କଲରା ଅଛି, ଭେଣ୍ଡି ଅଛି, ବୋଦି ଅଛି, ଯେଉଁ ଲଙ୍ଗ ବିନ୍ କହୁଛନ୍ତି ବୋଦି ଅଛି, ତାପରେ ଆମର ଫଳ ଉପରେ ମୁଁ ଲଗାଇଛି ଯେଉଁ ଆମର ଥାଇଲାଣ୍ଡର ଆପଲ୍ ବେରି, ଆଉ ଗୋଟେ ଡ୍ରାଗନ୍ ଫ୍ରୁଟ୍ସ, ଏତକ ଲଗାଇଛି। ପାଖାପାଖି କେତେ ଏକର ଜାଗା? ମୋର ପାଖାପାଖି 2 ଏକର ଜାଗା ରହିଛି, ଜାଗାରେ ମୁଁ ଚାଷ କରୁଛି। ଏ ଦେହରେ ମୁଁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟ କରିଛି ପାଖାପାଖି 5 ଲକ୍ଷ ହେବ, 5 ଲକ୍ଷରୁ ମୁଁ ପ୍ରାୟ ସବୁ ଜାଗା ଇନଭେଷ୍ଟ ପଇସା ପାଇଗଲିଣି ବର୍ତ୍ତମାନ ସୁଦ୍ଧା। କେତେ ଦିନକୁ କେତେ ଲାଭ ହେଉଛି? ଦିନକୁ ମୋର ସବୁ ଖର୍ଚ୍ଚ ଯାଇକି ଦିନକୁ 2000 ଉପରେ ହେଉଛି, 2000, 2100, 2200, ଏମିତି ସବୁଦିନ ସମାନ ନାହିଁ। କେତେ ଶ୍ରମିକ କାମ କରୁଛନ୍ତି? ଶ୍ରମିକ ବର୍ତ୍ତମାନ କାମ କରୁଛନ୍ତି 4 ଜଣ କାମ କରୁଛନ୍ତି, 3 ଜଣ ସ୍ତ୍ରୀ ଶ୍ରମିକ, ସ୍ତ୍ରୀ ଲୋକ ଶ୍ରମିକ, ଜଣେ ପୁରୁଷ ଲୋକ ଶ୍ରମିକ କାମ କରୁଛନ୍ତି। ମାସକୁ ପ୍ରାୟ 20 ଦିନ ସେମାନେ କାମ କରୁଛନ୍ତି। ଖୁସି ଲାଗୁଛି ନିଜେ? ନାଇଁ, ବହୁତ, ମୋତେ ମୁଁ ବହୁତ ଆନନ୍ଦିତ। ଧାଡ଼ିକି ଧାଡ଼ି ଲାଗିଛି ପନିପରିବା, ପୋଟଳ, କାଙ୍କଣ, କଲରା, ଭେଣ୍ଡି, କୁନ୍ଦୁରି ଏବଂ ବିନ୍ ସହ ଥାଇଲାଣ୍ଡର ଗଛ ଡ୍ରାଗନ୍ ଫ୍ରୁଟ୍ସ ମଧ୍ୟ। ନିଜେ ଧୈର୍ଯ୍ୟଧର ସକାଳୁ ଶ୍ରମିକମାନଙ୍କ ସହ ଚାଷ ଜମିରେ ପ୍ରତ୍ୟେକ ଦିନ କୋଡ଼ାଖୁସା କରିଥାନ୍ତି। ବେପାରୀମାନେ ପନିପରିବା ସବୁ ଭୁବନେଶ୍ୱର ନେଇ ବିକ୍ରି କରନ୍ତି। ଖାଲି ପରିବା ଚାଷ ଛଡ଼ା ନିଜ ଘରେ କ୍ଷୁଦ୍ର ଶିଳ୍ପରେ ସୋରିଷ ତେଲ ଏବଂ କନ୍ଧମାଳ ହଳଦୀ ଆଣି ମଧ୍ୟ ବେପାର କରୁଛନ୍ତି ଧୈର୍ଯ୍ୟଧର। ଏଥିରେ ପୁରା ପରିବାର ସହଯୋଗ ତାଙ୍କୁ ମିଳୁଛି। ଏହି ଚାଷ ଜମିରେ ଘର ପାଖରେ କାମ କରି ଅର୍ଥ ଉପାର୍ଜନ କରି ଖୁବ୍ ଖୁସି ଅଛନ୍ତି ସେ। ଏହା ସହ ଏଠି କାମ କରୁଥିବା ଶ୍ରମିକମାନେ ବି ଭଲ 2 ପଇସା ରୋଜଗାର କରି ଖୁସି ବ୍ୟକ୍ତ କରିଛନ୍ତି। ସାର ଖତ ଦିଆହଉଛି, କାମ ହେଉଛି, ଆଉ 12 ଟାଇମ୍ ହେଲାଠୁ ଘରକୁ ଯାଉଛୁ, ହଁ ଘରକୁ ଯାଉଛୁ, 3:30 ବେଳକୁ ହେଲାଠୁ ସେଠୁ ବିଲରେ ଆସି ପହଞ୍ଚୁଛୁ, ସେଠୁ ତାପରେ ସାର ଖତ ଦିଆହେଇକିରି ସେଠୁ 5 ବେଳକୁ ଘରକୁ ଯାଉଛୁ। କାଙ୍କଡ଼ ହେଇଛି, ଆଉ କାଙ୍କଡ଼, କଲରା, ପୋଟଳ, ଆଉ ଭେଣ୍ଡି, ବୋଦି ଭଲ ଫଳୁଛି ଆଜ୍ଞା। କ'ଣ ହେଉଛି? ଭଲ ଫଳ ହେଉଛି, ଆମେ ବି ପରିବାର ଯେଉଁ ତୋଳିକି 2 ନେଇଥିଲୁ କିନ୍ତୁ ଭାରି ଭଲ ଲାଗୁଛି, କିନ୍ତୁ ବେପାରୀ ଆସିଥିଲେ ସେମାନେ ବି ଭୁବନେଶ୍ୱର ନେଇକି ଯାଉଛନ୍ତି, ଡେଲି ଆସୁଛନ୍ତି। କଲରା ତୋଳା ହେଉଛି, ପୋଟଳ ତୋଳା ହେଉଛି, କାଙ୍କର ତୋଳା ହେଉଛି, ଭେଣ୍ଡି ତୋଳା ହେଉଛି, ଏମିତି ସବୁ କାମ କରୁଛୁ ଆଉ। ଏ ଭଲ ପରିବା ଚାଷ ହେଉଛି ଟି ଆଜ୍ଞା? କ'ଣ କେମିତି ହେଉଛି ଚାଷ? ଭଲ ଚାଷ ହେଉଛି, ଆଉ ଭଲ ବେପାରୀ ଆସିକି ନେଉଛନ୍ତି, ଘର ପାଖ ବୋଲି କାମ କଲୁ ଏଠି ଆଉ, ବାହାରକୁ ନ ଯାଇକି ଆଉ। ଖୁସି ଲାଗୁଛି, ହଁ ଖୁସି ଲାଗୁଛି ବୋଲି କାମ କରୁଛି ଏଠି ଆଉ। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।